ଯେତେବେଳେ କ୍ରାଇମ୍ ବା ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଘୋଷଣା କଲେ, କଂଗ୍ରେସ ଦଳ ତରଫରୁ ଆମେ ଦାବି କରିଥିଲୁ ଯେ SIT ହାଇକୋର୍ଟର ଜଣେ ଜଷ୍ଟିସଙ୍କ ଦ୍ୱାରା ତତ୍ତ୍ୱାବଧାନରେ ତାଙ୍କର ନିର୍ଦ୍ଦେଶରେ ତାଙ୍କର ତତ୍ତ୍ୱାବଧାନରେ SIT ଗୋଟେ SIT ଗଠନ ହେବ, ସିଏ ଇନଭେଷ୍ଟିଗେସନ୍ କରିବ, ଯେଉଁଟାକି ନିରପେକ୍ଷ କ୍ରାଇମ୍ ମାନ୍ଥ ହେଲେ ସରକାରଙ୍କର ସେ ଅଧୀନରେ ଚାକିରି କରିଛନ୍ତି, ଅନେକ କେସ୍ କ୍ରାଇମ୍ ମାନ୍ ତଦନ୍ତ କରିଛି, ତା'ର କିଛି ଫଳାଫଳ ମିଳିନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଦାବି କରିଥିଲା ଯେ SIT ତଦନ୍ତ ହେଉ, ଜଣେ ହାଇକୋର୍ଟର ଜଜ୍ ତାକୁ ତତ୍ତ୍ୱାବଧାନ କରନ୍ତୁ, ଯେଉଁଟାକି ପୀଡ଼ିତାକୁ ଯେ ନ୍ୟାୟ ମିଳିବ, ତା ପରିବାରକୁ ନ୍ୟାୟ ମିଳିବ।